ତାଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି, ତା ସୀମା ନାହିଁ ତାର ସମ୍ମାନ। ମୋତେ ଗୋଟେ ବହୁତ ବଡ଼ ଶକ୍ତି ମିଳିଲା ଖୋର୍ଦ୍ଧାରେ, କାରଣ ମୁଁ 25 ବର୍ଷ ଭିତରେ ଖୋର୍ଦ୍ଧାଠୁ ଟିକେ ଡିଟାଚ୍ ହେଇଯାଇଥିଲି, ଅଲଗା ବେଗୁନିଆ ଚିଲିକା ଯିବା ପରେ ମୋର 20 ବର୍ଷରୁ ଉର୍ଦ୍ଧ। ତାଙ୍କର ସମସ୍ତ ଲୋକ ତାଙ୍କୁ ପ୍ରେସର କଲେ ଯେ ଜିତୁ ଭାଇ ତୁମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯା ଏବଂ ଗଣେଶକୁ ଟିକେ ଆଶୀର୍ବାଦ କର। ବହୁ ପ୍ରେସର, ସେଙ୍କର ଇଚ୍ଛା ନଥିଲା, କିନ୍ତୁ ବହୁ ଭିଡ଼ାଟଣା ପରେ ସେ ଲୋକମାନଙ୍କ ପ୍ରେସରରେ ବାଧ୍ୟ ହୋଇକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଏଇଠି ଗୋଟିଏ ଖୋର୍ଦ୍ଧା ଦୁର୍ଗ ଅଲରେଡ଼ି ଦଖଲ ହେଇସାରିଲାଣି ଭାରତୀୟ ଜନତା ପାର୍ଟିର, ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାରେ ରାଜ କରିବ। ସୌଭାଗ୍ୟ, ଆଜି ଭାଗ୍ୟ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ସୌଭାଗ୍ୟ ଯେ ଜଣେ ଖୋର୍ଦ୍ଧାର ଯେ ଛାତ୍ର ଜୀବନରୁ କଲେଜ ଷ୍ଟୁଡେଣ୍ଟ ଲିଡ଼ର, ପରବର୍ତ୍ତୀ ପର୍ଯ୍ୟାୟରେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଏବଂ ପରେ ଖୋର୍ଦ୍ଧାର ଚେୟାରମ୍ୟାନ, ଖୋର୍ଦ୍ଧା ବାଲି ଗୋଡ଼ି ମାଟି ପବନ ସହିତ ଜଡ଼ିତ, 3 ଥର ବିଧାୟକ, ଆଜି ଯେଉଁ ଖୋର୍ଦ୍ଧା ଆମେ ଦେଖୁଛେ, ଏ ଖୋର୍ଦ୍ଧାର ବିନ୍ଧାଣୀ ହେଉଛନ୍ତି ଜିତୁ ମିତ୍ର ମହୋଦୟ। ସିଏ ଆଜି ଭାରତୀୟ ଜନତା ପାର୍ଟିକି ଫେରିଛନ୍ତି, ମିଶିନାହାନ୍ତି। ସେ ଥିଲେ ଗୋଟେ ସମୟରେ ବିଜୁ ଜନତା ଦଳ ହେଉଛି ଗୋଟେ ବେଇମାନର ଦଳ, ବେଇମାନ କରିବା ତା'ର ଧର୍ମ, ପଛପଟୁ ଛୁରୀ ମାରିବା ବିଜୁ ଜନତା ଦଳର ଜନ୍ମ ହୋଇଛି, ଜନ୍ମ ପରଠୁ ସେ ପଛକୁ ଛୁରୀ ମାରେ, ଦରକାର ପଡ଼ିଲେ ୟୁଜ୍ କରିବ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଥ୍ରୋ କରିବ। ଏଇ ଅବସ୍ଥାରେ ଜିତୁ ମିତ୍ର 2 ଥର ଶିକାର ହୋଇଛନ୍ତି। ପ୍ରଥମ ଥର ଜିତୁ ଭାଇ ଯେତେବେଳେ ବିଶ୍ୱାସରେ ଭାରତ ସ୍ୱାଧୀନରେ ଜିତିଲେ, ବିଜୁ ଜନତା ଦଳକୁ ସମର୍ଥନ ଦେଲେ, ଏବଂ ସମର୍ଥନ ଦେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପଛପଟୁ ଛୁରୀ ମାରିଲେ। ତାପରେ ବି ସେ ତାଙ୍କ ରାଜନୈତିକ ଜୀବନକୁ ରକ୍ଷା କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଶ୍ୱାସ ଲୋକଙ୍କର ଭାଜନ ପାଇଁ ଲୋକମାନେ ତାଙ୍କୁ କହିଲେ ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଅ। ସେ ସାମିଲ ହେଇଥିଲେ, ସାମିଲ ହେଇକି କାର୍ଯ୍ୟକ୍ରମ କରୁଥିଲେ, ନିର୍ବାଚନ ଲଢ଼ିଲେ ଏବଂ 5 ବର୍ଷ କାର୍ଯ୍ୟକ୍ରମ କଲେ। କିନ୍ତୁ ଠିକ୍ ସେତିକି ବେଳେ ପୁଣି ବିଜୁ ଜନତା ଦଳକୁ ଦରକାର ପଡ଼ିଲା, ଯେହେତୁ ଗୋଟେ ସମ୍ପର୍କ ଥିଲା, ତାଙ୍କୁ ଡାକିଲେ, ପୁଣି ଟିକେଟ୍ ଦେଲେ ଏବଂ ବହୁ ବିପୁଳ ସଂଖ୍ୟାରେ ବିଜୟ କଲେ। ସେତେବେଳେ ଏବେର ଯିଏ ପ୍ରାର୍ଥୀ ସେ ହାରିଯିବାର 20,000 ଭୋଟ୍ରେ ହାରିଯିବେ ବୋଲି ତାଙ୍କ ପାଖକୁ ଯାଇଥିଲା ରିପୋର୍ଟ, ଯେଉଁଥିପାଇଁ ଜିତୁ ମିତ୍ରଙ୍କୁ ରାତି ଅଧରେ ଭିଡ଼ିକି ନିଜକୁ ମନା କଲେ, କହିଲେ ସେଇଟା ବେଇମାନ ଦଳ, ମୁଁ ଯିବିନି। ବହୁ ପରିସ୍ଥିତି ଏମିତି କଲେ ଦ୍ୱାରା ତାଙ୍କର ଯେହେତୁ ଗୋଟେ ନବୀନ ପଟ୍ଟନାୟକ ପ୍ରତି ଦୁର୍ବଳତା ଥିଲା, ନବୀନ ବାବୁଙ୍କ ବିଶ୍ୱାସରେ ଗଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ଗୁମାସ୍ତା ଶାସନ ଚାଲିଲା ସେଥିରେ ପୁଣି ତାଙ୍କୁ ଭେଟିରେ କରୁଛନ୍ତି, ଏଇଟା ଖୋର୍ଦ୍ଧାବାସୀଙ୍କୁ ବହୁତ ଶକ୍ତ ଧକ୍କା ଲାଗିଛି। ଗୋଟାରେ କହିଲେ ମହିଳା ମହିଳା କହିକି ତାଙ୍କୁ ଉତ୍ସାହିତ କରିକି ଦେଲେ, ତାଙ୍କୁ ବେଇମାନି କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜିତୁ ମିତ୍ରଙ୍କୁ ଆମେ ଆଶା କରୁଥିଲୁ ଯେ ଜିତୁ ମିତ୍ରଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ, କିନ୍ତୁ ବିଜୁ ଜନତା ଦଳ ଖୋର୍ଦ୍ଧାର ଜଣେ ଭଦ୍ର ଲୋକ, ଶିକ୍ଷିତ ଲୋକ, ଲୋକ ଯାହାକୁ ଚାହୁଁଥିଲେ ତାଙ୍କୁ ଟିକେଟ୍ ନ ଦେଇକିରି ଗୋଟେ ମାଫିଆକୁ ଦେଲେ, ଯେଉଁ ଜମି ମାଫିଆ, ବ୍ରାଉନ୍ ସୁଗାର ମାଫିଆ ଏବଂ ମଦର ମାଫିଆ, ଆଜି ଏକାଧାରରେ ମଦର ମାଫିଆ, ବ୍ରାଉନ୍ ସୁଗାର ମାଫିଆ, ଜମିର ମାଫିଆ ଏବଂ ସରକାରୀ ଜମି ହଡ଼ପ କରିବା, ଏହିସବୁ ମାଫିଆଗିରି କରୁଥିବା କିଛି ଲୋକଙ୍କୁ ଧରି ଏବଂ ସୁନାବେଶ କରିବା ଲୋକଙ୍କୁ ଧରି ସୁନାବେଶକାରୀମାନେ ମଧ୍ୟ ସେଥିରେ ସାମିଲ ହେଇ, ଆପଣ କେତେ ଉତ୍ସାହ ଅଛନ୍ତି? ଉତ୍ସାହର ସୀମା କରୁନି। ଅଲରେଡ଼ି ମୁଁ ଗୋଟେ, ସେ ମୋର ବଡ଼ ଭାଇ ଏବଂ ମୋର ଗୁରୁ। ମୁଁ ଯେତେବେଳେ ଜିଲ୍ଲା ପରିଷଦ ଆରମ୍ଭ କଲି, ପ୍ରଥମ ଜିଲ୍ଲା ପରିଷଦ ଲଢ଼ିବା, ସିଏ ମୋତେ ଆଶୀର୍ବାଦ କରିଥିଲେ, ସିଏ ମୋତେ ଜିତେଇକି ଆଣିଥିଲେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବେଗୁନିଆରେ ଲଢ଼ିଲା ବେଳେ ବି ସେତେବେଳେ ଦଳକୁ କହିଥିଲେ ଯେ ବେଗୁନିଆରେ ଇଏ ଜାନକୀ ପଟ୍ଟନାୟକ ସାଙ୍ଗରେ ଲଢ଼ିପାରିବେ, ସେତେବେଳେ ବି ମୋତେ ମାନେ ମୋ ପାଇଁ କହିଥିଲେ, ଏବଂ ସିଏ ଖୋର୍ଦ୍ଧାରୁ ଲଢ଼ିଥିଲେ, ମୁଁ ଯାଇକି ବେଗୁନିଆରୁ ଲଢ଼ିଥିଲି ବିଜୁ ଜନତା ଦଳ ତରଫରୁ। କିନ୍ତୁ ତାଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି, ତା ସୀମା ନାହିଁ ତାର ସମ୍ମାନ। ମୋତେ ଗୋଟେ ବହୁତ ବଡ଼ ଶକ୍ତି ମିଳିଲା ଖୋର୍ଦ୍ଧାରେ, କାରଣ ମୁଁ 25 ବର୍ଷ ଭିତରେ ଖୋର୍ଦ୍ଧାଠୁ ଟିକେ ଡିଟାଚ୍ ହେଇଯାଇଥିଲି, ଅଲଗା ବେଗୁନିଆ ଚିଲିକା ଯିବା ପରେ ମୋର 20 ବର୍ଷରୁ ଉର୍ଦ୍ଧ, ରାଜନୈତିକ ପରିବର୍ତ୍ତନ ହେଇଛି ତ, ଏବଂ ଜିତୁ ଭାଇ ହେଉଛନ୍ତି ଗୋଟେ ମାନେ ଡେଭଲପମେଣ୍ଟର ମାସିଆ, ତାଙ୍କ ପାଖରେ ଟିକ୍ ବିଟ୍ ଖବର ଅଛି ଯେଉଁଟା ମୋତେ ବହୁତ ବଡ଼ ସପୋର୍ଟ ଦେବ, ତାଙ୍କ ଆଡ଼ଭାଇସ୍, ତାଙ୍କର ସଜେସନ୍, ତାଙ୍କର ଡେଭଲପମେଣ୍ଟ, ଏବଂ ଲୋକ ବି ଚାହୁଁଥିଲେ ଯେଉଁ କଥା ଜିତୁ ଭାଇ କହୁଛନ୍ତି ପରିବର୍ତ୍ତନ, ତାଙ୍କର ସମସ୍ତ ଲୋକ ତାଙ୍କୁ ପ୍ରେସର କଲେ ଯେ ଜିତୁ ଭାଇ ତୁମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯା ଏବଂ ଗଣେଶକୁ ଟିକେ ଆଶୀର୍ବାଦ କର। ବହୁ ପ୍ରେସର, ସେଙ୍କର ଇଚ୍ଛା ନଥିଲା, କିନ୍ତୁ ବହୁ ଭିଡ଼ାଟଣା ପରେ ସେ ଲୋକମାନଙ୍କ ପ୍ରେସରରେ ବାଧ୍ୟ ହୋଇକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, କାରଣ ତାଙ୍କୁ ବିଟ୍ରେ କଲା ପରେ ବି ତାଙ୍କ ମନରେ ବି ଟିକେ ଦୁର୍ବଳତା ଥିଲା, କ'ଣ ଦଳକୁ ଆଉ ଏ ବୟସରେ ମୁଁ ଛାଡ଼ିକି ଯିବି, ଆସିଥିଲି ଗୋଟେ ଦଳକୁ। କିନ୍ତୁ ଲୋକଙ୍କ ଚାପରେ ଏବଂ ଖୋର୍ଦ୍ଧାବାସୀଙ୍କର ଭବିଷ୍ୟତକୁ ନେଇ, ଖୋର୍ଦ୍ଧାର ଭବିଷ୍ୟତକୁ ନେଇ ସେ ଆଶା କଲେ ଯେ ପ୍ରଶାନ୍ତ ଜଗଦେବ, ଯିଏକି ତା ପାଖରେ ହୋପ୍ ରହିଲା, ମୋ ପାଖରେ ବିଶ୍ୱାସ ରହିଲା ଯେ ଇଏ କିଛି ଖୋର୍ଦ୍ଧାବାସୀଙ୍କର କାମ କରିବ, ଆମ ଲୋକଙ୍କର କାମ କରିବ, ଏବଂ ମୁଁ ମଧ୍ୟ ବିଶ୍ୱାସ ରଖିଲି ଯେ ମୁଁ ମଧ୍ୟ ବହୁତ ରିକ୍ୱେଷ୍ଟ କରିଛି ଜିତୁ ଭାଇଙ୍କୁ, ପ୍ରଥମରୁ ଜିତୁ ଭାଇଙ୍କୁ ରିକ୍ୱେଷ୍ଟ କରିଛି, ଆସନ୍ତୁ ଆପଣ ଆମର ବଡ଼ ଭାଇ, ଖୋର୍ଦ୍ଧାର ଟେକ୍ନିକ୍ ସବୁ ଖବର ଆପଣଙ୍କ ପାଖରେ,
ଆଣ୍ଡ ୟୁ ଆର୍ ଏ ପଲିଟିକାଲ ପର୍ସନ୍, ଷ୍ଟୁଡେଣ୍ଟ ଲିଡ଼ର ଆଜ୍ ୱେଲ୍ ଆଜ୍ ପଲିଟିକାଲ ପର୍ସନ୍, ବ୍ୟାକ୍ଗ୍ରାଉଣ୍ଡ ଥିବା ତାଙ୍କ ପାରିବାରିକ ବ୍ୟାକ୍ଗ୍ରାଉଣ୍ଡ, ତାଙ୍କ ଭାଇ ଅରବିନ୍ଦ ମିତ୍ର, ତାଙ୍କ ବାପା ମଧ୍ୟ, ତାଙ୍କ ପରିବାରର ଗୋଟେ ଖାନଦାନ ଥିବା ପରିବାର, ତାଙ୍କର ପରିଚୟ ଅଛି ଓଡ଼ିଶା, ଖାଲି ଖୋର୍ଦ୍ଧାରେ ନୁହଁ, ଖୋର୍ଦ୍ଧା ଜିଲ୍ଲାରେ ନୁହଁ, ଓଡ଼ିଶାରେ ତାଙ୍କର ପରିଚୟ ଅଛି। ଜିତୁ ମିତ୍ର ଜଣେ ଶାନ୍ତ ଶିଷ୍ଟ ଭଦ୍ର ମଣିଷ ଜଣେ, ତାଙ୍କ ଚାଲିଚଳନ ବ୍ୟବହାର ମଧ୍ୟ ମାର୍ଜିତ। ତେଣୁକରି ଏ ଅବସ୍ଥାରେ ଆମକୁ ଯେମିତି ଗୋଟେ ଦ୍ରୋଣାଚାର୍ଯ୍ୟ ଦରକାର ଥିଲା ପାଇକ ପୁଅକୁ, ଜିତୁ ମିତ୍ର ଆଜି ଦ୍ରୋଣାଚାର୍ଯ୍ୟ ସାଜିଛନ୍ତି। ତାଙ୍କ ସାଙ୍ଗରେ ବାସନ୍ତୀ ମହାପାତ୍ର, ଜଣେ ଉଦୀୟମାନ ନାରୀ ନେତ୍ରୀ, ସିଏ ବି ମୋ ସାଙ୍ଗରେ ଅଛନ୍ତି। ଆମେ ତିନି ଜଣ ନିଶ୍ଚିତ ଭାବରେ ବିଜୟୀ, ତ କଥା ଆମ ମନ ଭିତରେ ଭଗବାନ କୃପାରୁ, ଜୟ ଶ୍ରୀରାମଙ୍କ କୃପାରୁ ଆମେ କନଫିଡେନ୍ସ ଅଛି ଆମେ ବିଜୟ ହେଇଯିବୁ। କିନ୍ତୁ ମାର୍ଜିନ୍ ଏବେ ବଢ଼ିଯିବ, ଆଉ ମୁଁ ଭାବୁଛି ଆମର ଥିଲା 20-25-30 ଆଡ଼େ ଯାଇପାରେ ମାର୍ଜିନ୍ଟା ଭାରତୀୟ ଜନତା ପାର୍ଟିର। ଆଉ ଦ୍ୱିତୀୟରେ ବାସନ୍ତୀ ମହାପାତ୍ର ଏବଂ ଆମର ଜଣେ ଆସିଲେ ଦୀପୁ ବାବୁ, ବହୁ ଯୁବ ନେତା, ବହୁତ କର୍ମୀ, ବର୍ତ୍ତମାନ ବିଜୁ ଜନତା ଦଳ ମୁଁ ଭାବୁଛି 60%ରୁ ଉର୍ଦ୍ଧ୍ୱ ନେତୃତ୍ୱ ଆସିକି ପହଞ୍ଚିଛନ୍ତି ଏବଂ ବହୁ ଉତ୍ସାହୀ ଯୁବକ ପରିବର୍ତ୍ତନ ଚାହୁଁଛନ୍ତି, ବହୁତ ମା ମହିଳା ପରିବର୍ତ୍ତନ ଚାହୁଁଛନ୍ତି। ଏଥିରେ ଯେଉଁ ସାମିଲ ହେଇଗଲେ ଏବଂ ତାଙ୍କୁ ଯେଉଁ ଆବଶ୍ୟକତା ଥିଲା ନେତୃତ୍ୱ ଆମକୁ ମିଳିଗଲା। ଆମେ ତିନି ଜଣ ଯାକ ମିଶି ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସବୁ କରିଛନ୍ତି ତାକୁ ପର୍ଦ୍ଦାଫାସ ହେବ। ଯେଉଁ ବିଧାୟକ ଏଠି ରହିକିରି ଯେଉଁ 10 ବର୍ଷର କାରନାମା ଚାଲିଥିଲା ଏବଂ ସେ କାରନାମା ମଧ୍ୟ ଯାଇକି ବେଗୁନିଆ ବଲଗଡ଼ ହେଲା ଯେ ବେଗୁନିଆ ବଲଗଡ଼ ବି ରିଜେକ୍ଟ କରିଦେଲେ। ବର୍ତ୍ତମାନ ରିଜେକ୍ଟେଡ଼ ପବ୍ଲିକର ରିଜେକ୍ଟେଡ଼ ପ୍ରାର୍ଥୀ, ମାନେ ବେଗୁନିଆରେ ରିଜେକ୍ଟେଡ଼, ଖୋର୍ଦ୍ଧାରେ ଆଗରୁ ରିଜେକ୍ଟେଡ଼ ହେଇଥିଲେ, ସେ ରିଜେକ୍ଟେଡ଼ ପ୍ରାର୍ଥୀ ଆଜି ବର୍ତ୍ତମାନ ମୋର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେଣୁକରି ମୁଁ ନିର୍ଭୟରେ ପ୍ରଥମରୁ ଯେତେବେଳେ ତାଙ୍କ ଟିକେଟ୍ ଡିକ୍ଲାର ହେଇଗଲା ମୁଁ କହିଲି ନାଇରେ ତେଲ ପକାଇକି ବସିପଡ଼ିଲି। ମୁଁ ହସି ହସିକି ଆପଣ ଦେଖୁଥିବେ ନିର୍ବାଚନ ଲଢ଼ୁଛି, ମୋର କିଛି ଟେନସନ୍ ନାହିଁ, ପ୍ରେମ ସେ ଲଢ଼ୁଛି। ତା ଦେହରେ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରେ ମୋର ସବୁ ବାସନ୍ତୀ ଭଉଣୀ ଆସିଗଲେ, ଜିତୁ ଭାଇଙ୍କର ଆଶୀର୍ବାଦ ମିଳିଗଲା ଏବଂ ବହୁ ଯୁବ ନେତା ଆମ ଦୀପୁ ବାବୁଙ୍କର ଆଶୀର୍ବାଦ ଏବଂ ଆମ ବିଭୁ ଭାଇର ଆଶୀର୍ବାଦ, ଏମିତି ବହୁ ନେତୃତ୍ୱ ଆମର ନନ୍ଦୀ ବାବୁଠୁ ଆରମ୍ଭ କରି କେତେ ଯାଇଛି ଆମ ଯୁବ ଟିଙ୍କେଲ ବାବୁ, ସିଏ ବି ଆସିଗଲେ। ତ ବହୁତ ନେତୃତ୍ୱ ଏବଂ ଜିତୁ ଭାଇଙ୍କର ଯେତେ ସମର୍ଥନ ସମସ୍ତେ ଆଜି ଆନ୍ତରିକତାର ସହ ଆସିଛନ୍ତି। ଏଇଠି ଗୋଟିଏ ଖୋର୍ଦ୍ଧା ଦୁର୍ଗ ଅଲରେଡ଼ି ଦଖଲ ହେଇସାରିଲାଣି ଭାରତୀୟ ଜନତା ପାର୍ଟିର ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାରେ ରାଜ କରିବ ଏବଂ ଲୋକଙ୍କର ଯେଉଁ ଆମ ଜନତାମାନଙ୍କର ଯେଉଁ ସ୍ୱର ତାକୁ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ସେ ଜିଲ୍ଲାପାଳଙ୍କ ଅଫିସରେ କି କଲେକ୍ଟର ଇଏ ଏସ୍ପି ଅଫିସରେ ଆର ପ୍ରତିଫଳନ ହେବ, ଜିଲ୍ଲା ପ୍ରଶାସନର ପ୍ରତିଫଳନ ହେବ ଏବଂ ପ୍ରଶାସନ ଠିକ୍ ଢଙ୍ଗରେ ଗୁରୁ ଦାୟିତ୍ୱ ନେଇକି ଲୋକମାନଙ୍କର କାମ କରିବ ବୋଲି ମୋର ବିଶ୍ୱାସ ଅଛି। ଯଦି ସେଥିରେ ବି କିଛି ଗଡ଼ବଡ଼ ହେଇଯାଏ ସେ କଥା ମଧ୍ୟ, ସେଥିପାଇଁ ଇଏ ଖୋର୍ଦ୍ଧା ପାଇକ ପୁଅମାନେ ଜାଗି ଉଠିଛନ୍ତି, ତାଙ୍କ ହକ୍ ପାଇଁ ଲଢ଼େଇ ବି କରିବାକୁ ପ୍ରସ୍ତୁତ ହେବେ। ଦ୍ୱିତୀୟରେ ମୁଁ ଭାବୁଛି ଲଢ଼େଇ ହେବ ନାହିଁ, ମୋଦିଜୀ ଯେଉଁ କହିଛନ୍ତି ଜୁନ୍ 10 ତାରିଖରେ ପରିବର୍ତ୍ତନ ହେବ ସରକାର, ମୁଁ ଭାବୁଛି ଖୋର୍ଦ୍ଧାର ପ୍ରତିନିଧି ସରକାରରେ ସାମିଲ ହେବ, ଏ ବିଶ୍ୱାସ ମଧ୍ୟ ଅଛି। ବରୁଣେଇ କରୁଣେଇ ଅଛନ୍ତି ଏବଂ ଆମର ଯେଉଁ ଦୁଇ ନେତୃତ୍ୱ ଅଛନ୍ତି ସେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ସେମାନଙ୍କୁ ମଧ୍ୟ ସମ୍ମାନଜନକ ପଦବୀରେ ସମ୍ମାନିତ କରାଯିବ, ଏ ବିଶ୍ୱାସ ଅଛି। ମୁଁ ଅନୁରୋଧ କରିବି, ଅପରାଜିତା ଷଡ଼ଙ୍ଗୀ ମହୋଦୟା ମଧ୍ୟ ଜିତୁ ଭାଇଙ୍କୁ ଅନୁରୋଧ କରିଥିଲେ ଏବଂ ତାଙ୍କ କଥାରେ ମଧ୍ୟ ସେ ଆସୁଛନ୍ତି। ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ଜିତୁ ଭାଇଙ୍କର ସମ୍ମାନ ଏବଂ ବାସନ୍ତୀ ମହାପାତ୍ରଙ୍କର ସମ୍ମାନ ମୁଁ ରଖିବି, ଆ ସହିତ ମଧ୍ୟ MP ମହୋଦୟା ରଖିବେ ଏବଂ ଭାରତୀୟ ଜନତା ପାର୍ଟିର ନେତୃବର୍ଗ ତାଙ୍କୁ ନିଶ୍ଚିତ ଭାବରେ ସମ୍ମାନିତ କରିବେ ବୋଲି ମୁଁ ଆଜି ଏ ଦିନର ମୁଁ ଆଶା କରୁଛି ଏବଂ ଏହି ଅବସରରେ ତାଙ୍କ ଭିତରେ ମୁଁ ତାଙ୍କ ପାଖରେ ଚିର ଋଣୀ ହେଇକି ରହିଲି, ଯେହେତୁ ସେମାନେ ସେ ବିଶ୍ୱାସ ଦେଇକି ମୋ ପାଖକୁ ଆସିଛନ୍ତି। ମୋର ଜଗନ୍ନାଥଙ୍କୁ ଏବଂ ରାମଙ୍କୁ ପ୍ରାର୍ଥନା କରି ବିଶ୍ୱାସ କହୁଛି ଯେ ତାଙ୍କୁ ସମ୍ମାନିତ କରିବା ତାଙ୍କ ନେତୃତ୍ୱରେ ଏବଂ ତାଙ୍କ ଉପଦେଶରେ ଖୋର୍ଦ୍ଧାର ବିକାଶ ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ୁଛୁ।